ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମର ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଠାରେ ଆମେ ପ୍ରତିଦିନ ଆଣୁଛୁ ଆପଣଙ୍କ ପାଇଁ ସରକାରୀ ଯୋଜନା ଓ ପେନ୍ସନ୍ ସମ୍ପର୍କିତ ନୂତନ ଖବର। ଆଜିର ବଡ଼ ଖବର, ଇପିଏସ୍ 95 ପେନ୍ସନର୍ସମାନଙ୍କ ପାଇଁ 2026ରେ ମାସିକ ଲାଭ ବୃଦ୍ଧି। ଏମ୍ପ୍ଲୟି ପେନ୍ସନ୍ ସ୍କିମ୍ 1995 ଅର୍ଥାତ୍ ଇପିଏସ୍ 95 ହେଉଛି ଏକ ପେନ୍ସନ୍ ଯୋଜନା, ଯାହାକୁ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ବା ଇପିଏଫ୍ଓ ପରିଚାଳନା କରୁଛି। ଏହା ଅଧୀନରେ ଲକ୍ଷାଧିକ ବୃଦ୍ଧ ପେନ୍ସନର୍ସମାନେ ପ୍ରତି ମାସ ପେନ୍ସନ୍ ପାଉଛନ୍ତି। ସରକାରଙ୍କ ନୂତନ ପ୍ରସ୍ତାବ ଅନୁସାରେ ନୂତନ ପେନ୍ସନ୍ ବୃଦ୍ଧି ପାଇପାରେ। ମାସିକ ଲାଭରେ ଅଧିକ ରାଶି ଯୋଗ ହେବାର ସମ୍ଭାବନା। ପୁରୁଣା ପେନ୍ସନର୍ସମାନେ ମଧ୍ୟ ଅଧିକ ଲାଭ ପାଇପାରିବେ। କିଛି ଖବର ଅନୁଯାୟୀ, ନୂତନ ପେନ୍ସନ୍କୁ 7500 ପର୍ଯ୍ୟନ୍ତ ବଢ଼ାଇବା ପାଇଁ ଦାବି ଜୋରଦାର ହୋଇଛି। ଯଦି ଏହା ମଞ୍ଜୁର ହୁଏ, ତେବେ ଲକ୍ଷାଧିକ ପେନ୍ସନର୍ସ ଲାଭାନ୍ୱିତ ହେବେ। ବର୍ଷରୁ ବର୍ଷ ଧରି ଇପିଏସ୍ 95 ପେନ୍ସନର୍ସମାନେ ନୂତନ ପେନ୍ସନ୍ ବୃଦ୍ଧି ପାଇଁ ଦାବି କରୁଥିଲେ। 2026ରେ ଏହା ନେଇ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ବୋଲି ଆଶା କରାଯାଉଛି। ଯଦି ମାସିକ ପେନ୍ସନ୍ ବଢ଼େ, ତେବେ ଜୀବନଯାପନ ଖର୍ଚ୍ଚ ପୂରଣରେ ସହାୟତା, ଔଷଧ ଚିକିତ୍ସା ଖର୍ଚ୍ଚର ସହାୟତା, ବୃଦ୍ଧମାନଙ୍କ ଆର୍ଥିକ ସୁରକ୍ଷା ବୃଦ୍ଧି। ଏପର୍ଯ୍ୟନ୍ତ ଅଧିକୃତ ଘୋଷଣା ହୋଇନି, କିନ୍ତୁ 2026 ବଜେଟ୍ କିମ୍ବା ସଂସଦ ଅଧିବେଶନ ସମୟରେ ବଡ଼ ଘୋଷଣା ଆସିପାରେ। ସମସ୍ତ ଇପିଏସ୍ 95 ପେନ୍ସନର୍ସମାନଙ୍କ ପାଇଁ ଏହା ହୋଇପାରେ ଏକ ବଡ଼ ସୁଖବର। ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। 7500 ନୂତନ ପେନ୍ସନ୍ ଯଥେଷ୍ଟ କି? ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂତନ ଅପଡ଼େଟ୍ ପାଇଁ। ଧନ୍ୟବାଦ। ଜୟ ଜୟ ଜଗନ୍ନାଥ।